ମଣିଷର ଭାବନା ଏତେ ନୀଚ ହେବାକୁ ଲାଗିଲାଣି। ସେ କେବେ ମାଛ ମାଂସ ଖାଇବା ବନ୍ଦ କରେନି, ଆଉ ମାଛ ମାଂସ ଦିନେ ରୋଷେଇ ନ ହେଇଥିବ ନା ସେ ଖାଇବା ବନ୍ଦ କରିଦିଏ। ଭାଇ ଟିକିଏ ଚିନ୍ତା କରନ୍ତୁ, ନିଜ ପରିବାର କିମ୍ବା ପଡ଼ିଶା ଘରୁ ଯଦି କେହି ମରିଯାଏ ନା, ଆମେ କ'ଣ କରୁଛେ? ତାକୁ ଆମେ ଶବକୁ ହିଁ ଘରୁ ବାହାର କରିଦେଉଛେ, ଆଉ 4 ଜଣ କାନ୍ଧ ଲଗେଇ ତାକୁ ମଶାଣିକି ନଉଛେ, ମଶାଣିରେ ଶବଦାହ କରୁଛେ। ଭାଇ ଟିକିଏ ଚିନ୍ତା କରନ୍ତୁ, ଯେଉଁମାନେ ମରିଯାଉଛନ୍ତି ଆମେ ତାକୁ ଶବ କହୁଛେ, ଛୁଇଁବାକୁ ଡରୁଛେ, କିନ୍ତୁ ବଜାରରୁ ଆମେ ମାଛ ମାଂସ କିଣିକି ଆଣୁଛେ। ସେ ବି ତ ଗୋଟେ ଜୀବ ନା, ସେ ଶବକୁ ଆମେ ଘରକୁ ଆଣି ରୋଷେଇ କରି ଖାଉଛେ। ତ ଭାଇ ସେ ଘର ତ ଗୋଟେ ମଶାଣି ନା। ଚିନ୍ତା କରନ୍ତୁ ଟିକେ, ଯେଉଁ ମଶାଣିରେ ଶବଦାହ କରାଯାଉଛି ତାକୁ ଆମେ ଶ୍ମଶାନ ବୋଲି କହୁଛେ, କିନ୍ତୁ ନିଜ ଘରେ ଆମେ ଶବକୁ ଜାଳୁଛେ, ଆଉ ଶବକୁ ରୋଷେଇ କରି ନିଜେ ଖାଉଛେ। ସେ ବି ତ ଆମର ଗୋଟେ ମଶାଣି ନା। ତ ଭାଇ ଏ ମଦ ମାଛ ମାଂସ ଠାରୁ ଦୂରେଇ ରୁହନ୍ତୁ, ଆଉ ନିଜର ଘରକୁ ମନ୍ଦିର କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ମଶାଣିରେ ପରିଣତ ହେବାକୁ ଚେଷ୍ଟା କରନ୍ତୁ ନାହିଁ।